ମାନ୍ୟବର ସାଂସଦ ରାଜ୍ୟସଭା ଦିଲ୍ଲୀପ ରାୟ ମହୋଦୟ ଗତକାଲି ବାରିପଦା ଗ୍ରସ୍ତରେ ଥିଲେ। କାଲି ସୌଭିକକୁ ସେ ଟେଲିଫୋନ୍ କରିଥିଲେ, କଟକ ଯିବା ରାସ୍ତା ଦେଇ ବାରିପଦା। କାଲି ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ପକ୍ଷରୁ ଓମ୍ପି ଛକରେ ତାଙ୍କୁ ଜଷ୍ଟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସେଇଠି କହିଥିଲେ, ବାରିପଦା ଯାଉଛି, ଫେରିଲେ ତମ ଘର ବାଟ ଦେଇ ଫେରିବି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। କଣ ସବୁ କଥାବାର୍ତ୍ତା ହେଲା? ଭଲ ବହୁତ। ଯେହେତୁ ସେ ନିଜେ କହିଥିଲେ ବାରିପଦା ଯାଉଛି, ଫେରିଲା ବେଳେ ଆସିବି, ଆସିକି ଘର ଆଡ଼େ ଯିବି, ଏହା ଥିଲା କଥା। ସେଥିରେ ଆଉ କୌଣସି ଯେହେତୁ ରାଜ୍ୟସଭା ଇଲେକ୍ସନ ଥିଲା, ଆପଣ ତାଙ୍କୁ ସମର୍ଥନ କରିଥିଲେ ଏତେ ସବୁ ପ୍ରତିକୂଳ ପରିସ୍ଥିତିରେ, ଧନ୍ୟବାଦ ନିଶ୍ଚୟ ଦେଇଥିବେ। କେବଳ କଥା ହେଉଛି, ଆସିବାର ଉଦ୍ଦେଶ୍ୟ ହେଲା, ଯେହେତୁ ଗୋଟେ ଯାଇଛି ରାଜ୍ୟସଭା ଭୋଟ, ତେଣୁ ଗୋଟେ ତାଙ୍କର ଥିଲା ଗୋଟେ, ଏଇଟା ଗୋଟେ ସୌଜନ୍ୟମୂଳକ ଆଲୋଚନା ଥିଲା। ଖାଲି ଜଷ୍ଟ ଦେଖା କରିକି ଯିବା ପାଇଁ ଥିଲା, ଅନ୍ୟ କିଛି ନାହିଁ। ଆଉ କିଛି ଆଲୋଚନା? ଆଉ କିଛି ନାହିଁ। କାରଣ ଯେହେତୁ ଦିଲ୍ଲୀପ ରାୟ ବର୍ତ୍ତମାନ ପ୍ରାୟ ନେତୃତ୍ୱ ନେବାକୁ ବସିଲେଣି, କିଛି ଏଇ ରାଜନୈତିକ ନେତୃତ୍ୱ? ନାଇଁ, ସେମିତି କୌଣସି ଆଲୋଚନା ନାହିଁ। ସେ ପ୍ରକାର କୌଣସି ଆଲୋଚନା ନାହିଁ। ଆସିଲେ, ଜଷ୍ଟ ବସି କହିଲେ ମୁଁ ଆସୁଛି ବୋଲି, ବାସ୍, ସୌଜନ୍ୟମୂଳକ। ନାଇଁ, କୌଣସି ନାଇଁ, କୌଣସି ରାଜନୈତିକ ଚର୍ଚ୍ଚା ହେଇନାହିଁ, କୌଣସି ରାଜନୈତିକ ଆଲୋଚନା ମଧ୍ୟ ହେଇନି। ରାଜନୈତିକ ତ ବ୍ୟକ୍ତି ବିଶେଷ, ଚର୍ଚ୍ଚା କେମିତି ହବନି? ଆପଣ ତାକୁ ଏଡଉଛନ୍ତି। ନାଇଁ, କିଛି ରାଜନୈତିକ ବ୍ୟକ୍ତି ଶୁଣ, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା କହେ, ସ୍ପଷ୍ଟତାର ସହିତ କହେ ଏବଂ ଠିକ କଥା କହେ। ରାଜନୀତି କଥା ଆଲୋଚନା ହେଇଥିଲେ ରାଜନୀତି କଥା କହିଥାନ୍ତି। ଯେହେତୁ କାଲି ସେ ଗଲାବେଳେ ବାରିପଦା ଗ୍ରସ୍ତ ଥିଲା, ବାରିପଦାରୁ ଗଲାବେଳେ ମାନ୍ୟବର ବିଧାୟକ ଚୌଦ୍ୱାର କଟକଙ୍କ ସହିତ ଓମ୍ପି ଛକରେ ସୌଜନ୍ୟମୂଳକ ସାକ୍ଷାତ ଥିଲା ସେଠି ଏବଂ ସେଠି କହିଥିଲେ ଫେରିଲା ବେଳେ ଘରକୁ ଆସିବି। ଏହା ଥିଲା କଥା, ଅନ୍ୟ କୌଣସି